ନେତା ମାଳମାଳ, ରାସ୍ତାର ଅବସ୍ଥା ଦୁର୍ବଳ। ଲୋକଙ୍କ କଲ୍ୟାଣ ପାଇଁ ସରକାର ସବୁବେଳେ ତତ୍ପର ଅଟନ୍ତି, ହେଲେ ଏଠି ତାହାର ଓଲଟା। ମୋ ଗାଁ ମୋ ବିକାଶ ନାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇ ଆସୁଛନ୍ତି। ନେତାଠୁ ଆରମ୍ଭ କରି କୁଜି ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ୱରରେ ସ୍ୱର ମିଶାଇ ଚାଲିଛନ୍ତି, କିନ୍ତୁ ଏହି ନାରାକୁ ବାସ୍ତବରେ ତାହାକୁ ପାଳନ କରୁନାହାନ୍ତି। ଆପଣମାନେ କେହି ବି ପ୍ରଶାସନ ଅଧିକାରୀ ଦେଖିଲେ ହିଁ କହିପାରିବେ ଇଏ କେଉଁ ଆଦିବାସୀ ଅଧୁଷିତ ଅଞ୍ଚଳ ନୁହେଁ। ସୁଧୁରି ପାରୁନି ଏହି ରାସ୍ତା, ଦିଗହରା ହୋଇପଡ଼ିଛି ପକ୍କା ସଡ଼କ ଯୋଜନା। ସରକାରଙ୍କ ସବୁ ଯୋଜନା ଏଠି ଅପହଞ୍ଚ, ଏ ହେଉଛି ବର୍ଚ୍ଚନାର ବାସ୍ତବ ଚିତ୍ର। ଏହିଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲାର ବର୍ଚ୍ଚନା ବ୍ଲକ ତର୍ପଣ ପଞ୍ଚାୟତର କ ବଜାର ଓ ମେଡିକାଲକୁ ଯିବା ଆସିବା କରିବାରେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଦେଖିବେ ଆପଣ ଗାଁକୁ ଯେଉଁ ରାସ୍ତା ସମସ୍ୟା, ରାସ୍ତା ସମସ୍ୟା କେତେ ଦିନ ଏଇଭଳିଆ ହେଇଛନ୍ତି, ଆପଣ କେମିତି ଚାଲୁଛନ୍ତି ଆଗରେ? ଆଉ କ'ଣ କରିବ, ରାସ୍ତା ତ ହେଇପାରୁନି, କାଦୁଅ ମାଦୁଅରେ ଯାଇପାରୁନୁ। କାଲି ମେଡିକାଲ ଗଲେ ଗାଡ଼ି ଆସୁନି, କେଉଁ ବାଟେ ଆସିବ? ଏଠୁ କ'ଣ କ'ଣ ଉପରମୁଣ୍ଡକୁ ଧରିକିନି ଟେକିକିନି ନେଇକିନି ଗଲେ ସେଇଠୁ ଗାଡ଼ି ନେବ, ଭାରି ଅସୁବିଧା ପଡ଼ୁଛି। ଟିକେ ଚାଲିକି ଯାଇପାର ନାହିଁ, ଏଇ ଘରେ ବସିଲା ଟିକେ କାଦୁଅରେ ଚାଲିଚାଲି ଆମକୁ ଧରିବା ଆଣି ସବୁ ଥଣ୍ଡା ଘର ପିଛା। ଇଏ ରାସ୍ତା କେତେ ଦିନ ହେଲା ତ ହେଉନାହିଁ, ଏଇ ରାସ୍ତାଟା ହେଇକିନି ହବ ବୋଲି ଏଇ ବନ୍ଦ ହେଇକିନି ଏଇଠି ରହିଛି, ହେଇପାର ନାହିଁ ଆଉ। ଏହାକୁ ନେଇ ଯେତେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ସବୁଠାରୁ ବଡ଼ କଥା ହେଲା ଏହି ଗ୍ରାମଟି ବ୍ଲକ ଠାରୁ ମାତ୍ର 6-7 କିଲୋମିଟର ଦୂର ହୋଇଥିବା ବେଳେ କେମିତି କେଜାଣି ଅଜଣା ହେଉଛି ବ୍ଲକ ପ୍ରଶାସନ। ବର୍ଚ୍ଚଣା ବ୍ଲକ କଥା ଉଠିଲେ ମନରେ ଅନେକ ପ୍ରଶ୍ନ ଆସେ। ରାଜ୍ୟ ସରକାର ନିଜର ସୁଶାସନ ପାଇଁ ଡିଣ୍ଡିମ ପିଟୁଥିବା ବେଳେ ଦର୍ପଣ ପଞ୍ଚାୟତ କାହିଁକି ଏତେ ଅବହେଳା? ସରକାରଙ୍କ ନିୟମ ଅନୁସାରେ ପଞ୍ଚାୟତବାସୀଙ୍କ ଏହି ରାସ୍ତାର ସମସ୍ୟାର ସମାଧାନ ପାଇଁ ବିଧାୟକ, ବିଡ଼ିଓ, ସରପଞ୍ଚ, ସମିତି ସଭ୍ୟ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ସାଧାରଣ ଲୋକ ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ। କେବେ ନିର୍ମାଣ ହେବ ରାସ୍ତା କାର୍ଯ୍ୟ? କେବେ ପୂରଣ ହେବ ସାଧାରଣ ଲୋକଙ୍କ ନାର୍ଯ୍ୟ ଦାବି? କେବେ ଦୂର ହେବ ଗ୍ରାମବାସୀଙ୍କ କଷ୍ଟ? ଯାଜପୁର ରୁ ମନୋଜ ରାଉତଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ।